ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ବ୍ୟାକ୍ ଟୁ ଆର୍ ୟୁଟ୍ୟୁବ୍ ଚ୍ୟାନେଲ୍ ତାଲଚେରୀ 2023। ତ ସାଙ୍ଗମାନେ ଯିବା ଆଜି ରଶ୍ମି ଭିତ୍ରିର ଦେଖିବା ପ୍ରୋଗ୍ରାମ୍ ଅଛି, ଯେଉଁଟାକି ଆମର ସେଣ୍ଟ୍ରାଲ୍ କଲୋନୀରେ। ତ ଚାଲନ୍ତୁ ଯିବା, ଡେ ମ୍ୟାରେଜ୍ ପ୍ରୋଗ୍ରାମ୍ ଅଛି, ଆଉ ଦେଖିବା କେମିତି କ'ଣ ପ୍ରୋଗ୍ରାମ୍ ହେଉଛି। ଯେଉଁମାନେ ବି ଚ୍ୟାନେଲ୍ ନୂଆ ଆସିଥିବେ ଚ୍ୟାନେଲ୍କୁ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଭିଡ଼ିଓକୁ ଜମାରୁ ବି କେହି ସ୍କିପ୍ କରିବେନି। ଆଉ ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ପ୍ରୋଗ୍ରାମ୍ ହେଉଛି। ତ ଦେଖିବାର ଯେ ବର୍ଷା ପାଗ ପୁରା, ଆଉ ବର୍ଷାରେ ଉଦା ହେଇଯାଇଛି ପୁରା ସବୁ। ଚାଲନ୍ତୁ ଯିବା ବର୍ଷା ପାଗରେ ପୁରା ଭିଡ଼ିଓ ଏନ୍ଜୟ କରିବା, ଆଉ ଦେଖିବା କେମିତି କ'ଣ ପ୍ରୋଗ୍ରାମ୍ ହେଉଛି ଏଇ ବର୍ଷାରେ। ତ ଲେଟ୍ ଷ୍ଟାର୍ଟ। DJ vlogger।
ଆଜି କି ବେ ଆପୋ।